ପହଞ୍ଚିଗଲୁ ଏବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ। କାଳିଆ ସାଆନ୍ତ ବିଷୟରେ କଣ କହିବି? ସବୁ ରାଜ୍ୟରେ ତ କେତେ ରାଜା, କେତେ ଶାସକ ଆସୁଛନ୍ତି, କିନ୍ତୁ ଓଡିଶାରେ ଜଣେ ରାଜା, ସେ କାଳିଆ। ଆମେ ତାର ଦାସ। ଆମ ରଥଯାତ୍ରାରେ ଗଜପତି ଛେରା ପହଁରା କରନ୍ତି ବୋଲି କାଞ୍ଚି ରାଜା ତାଙ୍କ ଝିଅକୁ ବିବାହ ଦେବେ ବୋଲି ମନା କଲେ। ହେଲେ ଆଉ କେ କାହିଁ ବୁଝିବ? କାଳିଆ ତ ଆମ ଘରର ସଦସ୍ୟ। ନଡିଆ କଦଳୀ ଭୋଗରେ କଣ ତା ପେଟ ପୁରେ? ତା ପାଇଁ ତ ପ୍ରତିଦିନ ରନ୍ଧା ଅବଢା ପରସା ଯାଏ, କେତେ ନାନାଦି ବେଶଭୂଷା କରାଯାଏ। ଆମ କାଳିଆକୁ ଜ୍ୱର, କାଶ, ଥଣ୍ଡା ହୁଏ। ମାଉସୀ ଘରକୁ ବୁଲିବାକୁ ଯିବା, ପୋଡ ପିଠା ପାଇଁ ଅଝଟ କରିବା, ପାରିବାରିକ କଳହ ଆଉ ମାଙ୍କୁ ମନେଇବାକୁ, ଏସବୁ ଦେଖିଲେ କଣ ଲାଗେନି ସେ ଆମ ଭଳିଆ ସାଧାରଣ ସମାଜର ଅଂଶ? ସେ କଳା ସାଆନ୍ତ। କାଳେ ଦୁଃଖୀ ରଙ୍କି, ଧନୀ ଗରିବ, ଗୁଣ୍ଡା ବଦମାସ, କାହା ମଝିରେ ପାତର ଅନ୍ତର କରେନି। ଚଉବା ମେଲାଇ ବସି ରହିଥାଏ ଭକ୍ତକୁ ଆଖି ଛଳ ଛଳ କରି, ଯେମିତି ସେ ବି ସେତିକି ଉଦ୍ବେଗ ଆମକୁ ଦେଖିବାକୁ। ଯେମିତି ଆମେ ତାକୁ କୁହନ୍ତି, ଡୋରି ନ ଲାଗିଲେ କେହି ତାକୁ ଦେଖିବାକୁ ଯାଇପାରିବେନି। ଅଙ୍ଗେ ଲିଭେଇଥିବା ଲୋକ କହିପାରିବେ, ଜୀବନ୍ତ ପ୍ରତିମୂର୍ତ୍ତି କେମିତି ବା ନୁହଁ ସେ? ଆମ ସାଆନ୍ତ କାଲି ଆସୁଛନ୍ତି। ଜୟ ଜଗନ୍ନାଥ। ହାପି ରଥଯାତ୍ରା।